ନମସ୍କାର, ଜେଏଚ୍ବି ଟିଭିକୁ ସ୍ୱାଗତ କରୁଛି, ମୁଁ ବାସୁଦେବ ବିଷୋଇ। ଆସନ୍ତୁ ନଜର ପକାଇବା ଆଜିର ମୁଖ୍ୟ ଖବର ଉପରେ। ଭୁବନେଶ୍ୱର ଜୟଦେବ ଭବନଠାରେ କଳା ସୌରଭ ପକ୍ଷରୁ ରାଗ ରଙ୍ଗ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମନଛୁଆ ସଙ୍ଗୀତ ସହିତ କବି ଚନ୍ଦ୍ରଙ୍କ ସ୍ମୃତିରେ ସମର୍ପିତ ସୁବର୍ଣ୍ଣ ଜୟନ୍ତୀ ସମାରୋହ ବୁଧବାର ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ କଣ୍ଠଶିଳ୍ପୀ ସିଦ୍ଧାର୍ଥ ମିଶ୍ର, କେଶବ ଚନ୍ଦ୍ର ସାହୁ, ବନ୍ଦିତ ରାୟ, କରୁଣାକର, ଛନ୍ଦା ମିଶ୍ର, ସୁପ୍ରଭା ପାଢ଼ୀ, ଅଦ୍ୟାସ ଦାସ ଏବଂ ଚନ୍ଦ୍ରିକା ଦାସଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ଥିଲେ। ଭୁବନେଶ୍ୱରରୁ ଆମ ପ୍ରତିନିଧିଙ୍କ ରିପୋର୍ଟ, ଜେଏସ୍ବି ଟିଭି।